ସୁପ୍ରଭାତ ପିଲାମାନେ। ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତୁମେମାନେ ତ ସମସ୍ତେ ଏବେ ଘରେ ଅଛ, ତେଣୁ ସମସ୍ତେ ସୁସ୍ଥ ହିଁ ଥିବ। ପିଲାମାନେ, ମୁଁ ତୁମକୁ ଆଜି ଗୋଟିଏ ଚିତ୍ରଫର୍ଦ୍ଦ ଦେଖାଉଛି। ଯେଉଁ ଚିତ୍ରଫର୍ଦ୍ଦ ମାଧ୍ୟମରୁ ଆମେ ଜାଣିବା ଯେ କେଉଁ ଜିନିଷ ଗୁଡ଼ିକ ମଣିଷ ତିଆରି କରିଛି, କେଉଁ ଜିନିଷ ଗୁଡ଼ିକ ମଣିଷ ତିଆରି କରିନାହିଁ। ଆଚ୍ଛା ପିଲାମାନେ, ଚିତ୍ରଟିକୁ ଦେଖି ତୁମେ କହିଲ କେଉଁ ଜିନିଷ ଗୁଡ଼ିକ ମଣିଷ ତିଆରି କରିଛି ଏବଂ କେଉଁ ଜିନିଷ ଗୁଡ଼ିକ ମଣିଷ ତିଆରି କରିନାହିଁ। ତେଣୁ ଏହି ଚିତ୍ରରେ ଥିବା ଝିଅ, ମାଛ, କୁକୁର, ଅସରପା, ପର୍ବତ, ଗଛ ଇତ୍ୟାଦି ମନୁଷ୍ୟ ତିଆରି କରିନାହିଁ। କିନ୍ତୁ କୂପ, ବଲ, ବହି, ଗ୍ଲାସ, ସାଇକେଲ, ନଳକୂପ ଇତ୍ୟାଦି ମନୁଷ୍ୟ ନିଜେ ହିଁ ତିଆରି କରିଛି। ତେଣୁ ପିଲାମାନେ, ଯେଉଁ ଜିନିଷ ଗୁଡ଼ିକ ମନୁଷ୍ୟ ନିଜେ ହିଁ ତିଆରି କରିଛି ସେଗୁଡ଼ିକୁ ଆମେ କୃତ୍ରିମ ଜିନିଷ ବୋଲି କହିବା ଏବଂ ଯେଉଁ ଜିନିଷ ଗୁଡ଼ିକ ମନୁଷ୍ୟ ନିଜେ ତିଆରି କରିନାହିଁ ସେହି ଜିନିଷ ଗୁଡ଼ିକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିବା। ତେଣୁ ପିଲାମାନେ, ଆଜି ଏହି ପାଠଟି ଥିଲା ତୁମମାନଙ୍କର ଜଣା ଅଜଣା ବହିର ପ୍ରାକୃତିକ ଏବଂ କୃତ୍ରିମ ବିଷୟବସ୍ତୁ ସମ୍ବନ୍ଧୀୟ। ପିଲାମାନେ, ଏବେ ତ କରୋନା ସମୟ ଆସିଛି, ତେଣୁ କରୋନାକୁ ଆମେ ନ ଡରି କରୋନା ବିରୁଦ୍ଧରେ ଲଢ଼ିବା। ସମସ୍ତେ ଘରେ ରହିବା, ସୁସ୍ଥ ରହିବା, ସଦାସର୍ବଦା ମାସ୍କ ପିନ୍ଧିବା, ସାନିଟାଇଜରରେ ହାତ ଧୋଇବା ଏବଂ ଘରେ ସମସ୍ତେ ସୁସ୍ଥରେ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥରେ ରହିବା ପାଇଁ ସଚେତନ କରାଇବା। ଆଜି ପାଇଁ ଏତିକି। ରହୁଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।